ସାର୍, ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ। ପ୍ରଦୂଷଣ ଯୋଗୁଁ ପ୍ରଭୂତ କ୍ଷତି ସହେ କିଏ? ସବୁ ସମ୍ପଦ ଲାଭ ହାତ ଗଣିତି ଲୋକଙ୍କ ହାତରେ ହେଲେ ସମ୍ପଦ ଉତ୍ତୋଳନ ବେଳେ ଧୂଳି, ଧୂଆଁ, ରୋଗ, ଭୋକର ଶିକାର ହୁଏ କିଏ? ଏ କଥା ମଧ୍ୟରେ ମୁଁ ଆଲୋଚନା ଭିତରକୁ ଆସୁଛି ଆପଣଙ୍କ ପାଖରେ ଏବଂ କହି ରଖିବାକୁ ଚାହେଁ ସାର୍, ଏଇ ଯୋଉ କଥାରେ ମୁଁ ଆସିଲି, କେଉଁଝର ଜିଲ୍ଲା ଲୁହା ଖଣି ହଉଛି ଭାରତ ବର୍ଷର ସବୁଠୁ ବଡ଼। ଆମ ରାଜ୍ୟରେ 35% ଆଇରନ୍ ଓର୍ ଅଛି, କିନ୍ତୁ ଉତ୍ତୋଳନ ହେଉଛି 61%। ମୁଁ ତାପରେ ଦିନ ଆସିବି। ଯଦି 35% ଆଇରନ୍ ଓର୍ରେ 61% ଉତ୍ତୋଳନ ହେଉଛି, ତାହେଲେ ଆଉ ଅନ୍ୟ ରାଜ୍ୟରେ ଗଚ୍ଛିତ ରଖୁଛନ୍ତି। ଏ ପଇସା ଯାଉଛି କୁଆଡ଼େ, କାହା ପକେଟକୁ ଏବଂ ତାର ମୁନାଫା ନଉଛି କିଏ ଏବଂ ଯୋଉ ଅଞ୍ଚଳରେ ହଉଛି ସେ ଅଞ୍ଚଳ ଲୋକଙ୍କର ଅର୍ଥନୈତିକ ଅବସ୍ଥା କ'ଣ, ତାକୁ ଥରେ ପରୀକ୍ଷା କରିବା ଦରକାର। ତାଲଚେର, ଅନୁଗୁଳ ହଉଛି କୋଇଲା ଖଣି, ଆପଣ ଅନୁଗୁଳର ଶିଳ୍ପ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କେତେ ଆଦିବାସୀ ପରିବାର ବିସ୍ଥାପିତ ହୋଇଛନ୍ତି। ସେଇଠି ଜଣେ ମୌଜ ମଜଲିସ କରିବ ଆଉ ସଂଖ୍ୟାଧିକ ଲୋକ ହାତ ପାତିକି ଅନେଇଥିବେ, ହାତ ପାତୁଥିବେ ଦୁଇ ଗଣ୍ଡା ଦୁଇ ଓଳି ଖାଇବା ପାଇଁ। ଇଏ ହଉଛି ଆମ ନିଚ୍ଛକ ବାସ୍ତବତା। ଆଉ ସେଇମାନେ ହଉଛନ୍ତି ଏସସି, ଏସଟି, ଓବିସି। ଯୋଉ ଅଞ୍ଚଳରେ ଜଙ୍ଗଲ ଉପରେ ଅଧିକାର ତାଙ୍କର, ତାଙ୍କେ ହେବେ ବିସ୍ଥାପିତ। ଯୋଉମାନେ ସାରା ଭାରତ ବର୍ଷ ଲୁଟ କରିବେ, ଯୋଉମାନେ ଭାରତ ବର୍ଷର ଖଣି ଖାଦାନ ଶିଳ୍ପର ମାଲିକ ହେବେ, ସେଇମାନେ ହେବେ ସବୁଠାରୁ ବଡ଼ ଅଂଶୀଦାର, ଭାଗିଦାର ଏବଂ ସବୁଠାରୁ ବଡ଼ ଲାଭାର୍ଥୀ। ଆଉ ସବୁଠାରୁ ବଡ଼ ଶୋଷିତ ବର୍ଗ ହେଇ ରହିଯିବୁ ଆମେ ଏସସି, ଏସଟି, ଓବିସିର ବନ୍ଧୁମାନେ। ଏଇ କଥା ଆଜି ଆଲୋଚନା କରିବାର ଆବଶ୍ୟକତା ଅଛି ବନ୍ଧୁମାନେ। ଆପଣଙ୍କର ନିୟମଗିରି, ତଳମାଳି, ସିଜିମାଳି, ମୋହନା, ବଂଶପାଳ ସବୁଠି ଆନ୍ଦୋଳନ ଚାଲିଛି ଏବଂ ଲୁଟ କରିବା ପାଇଁ ରାସ୍ତା ମଧ୍ୟ ତିଆରି ହେଉଛି। ଚାରି ଥାକିଆ ରାସ୍ତା, ଛଅ ଥାକିଆ ରାସ୍ତା, ଆଠ ଥାକିଆ ରାସ୍ତା ସେଇମାନଙ୍କ ବି ତିଆରି ହେଉଛି। ଏବଂ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏ କଥା ହେଲା ବେଳେ ଆଦିବାସୀର ସ୍ୱାର୍ଥ ରଖିବା ପାଇଁ ମୁଁ ଆଗରୁ କହିଥିଲି, ଏ ବିଧାନସଭା ଗୃହକୁ 59 ଜଣ ଏସସି, ଏସଟି ବିଧାୟକ ମାନେ ନିର୍ବାଚିତ ହୋଇଛନ୍ତି। ତା ସେଥିରେ ଓବିସିର ପାଖାପାଖି 50ରୁ ଅଧିକା ନିର୍ବାଚିତ ହୋଇଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମେ ଆମର ହକ୍ ପାଇଁ, ଯୋଉଥିପାଇଁ ଆମେ ନିର୍ବାଚିତ ହେଇଛେ, ଯୋଉଥିପାଇଁ ଆମେ ସେଇମାନଙ୍କର ଆଶୀର୍ବାଦରେ ପବିତ୍ର ଗୃହକୁ ଆସିଛେ, ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ନା ସମୟ ଅଛି, ନା ଆମ ପାଖରେ ଉଦ୍ୟମ ଅଛି, ନା ଆମ ହୃଦୟରେ ଉଦ୍ବେଳନ ଅଛି। ତା ସବୁଠାରୁ ଦୁଃଖ ଆଉ ପରିତାପର କଥା। ତା ସବୁଠାରୁ ଦୁଃଖ ଆଉ ପରିତାପର କଥା। ଯେତେବେଳେ ଇତିହାସ ପ୍ରକ୍ଷାଳନ କରାଯିବ, ସେତେବେଳେ ଏକଥା ଜରୁର ଆଲୋଚନା ହେବ। ବାରମ୍ବାର ଯାହାଙ୍କ ଭୋଟରେ ଆମେ ନିର୍ବାଚିତ ହେଇଛୁ, ସେମାନଙ୍କ ପାଇଁ କଥା କହିବା, ସେମାନଙ୍କ ପାଇଁ ସ୍ୱର ଉଠେଇବା, ସେଇମାନଙ୍କୁ ଖସଡ଼ା ତିଆରି କରିବା, ବଞ୍ଚିବାର ଆଉ ଆଗକୁ ବଢିବାର ଆମେ ବ୍ୟର୍ଥ ହେଇଛୁ, ଅସଫଳ ହେଇଛୁ। ଏ ହେଉଛି ଭାରତ ବର୍ଷର ନିଛକ ବାସ୍ତବତା। ଇଏ ହେଉଛି ଆମମାନଙ୍କର ଅବସ୍ଥା। ତେଣୁ ଆଜି ମୁଁ ଦଳିତ ମାନଙ୍କ ସମ୍ପର୍କରେ କହିବାକୁ ଚାହେଁ। ଗଞ୍ଜାମ ଜିଲ୍ଲା ଧରାକୋଟରେ ଦୁଇ ଜଣ ଦଳିତ ନିଜ ଘରକୁ ଗାଈ ଆଣୁଥିଲେ, ତାଙ୍କୁ ଲଣ୍ଡା କରିଦିଆଗଲା। ଏ ଅଧିକାର ମଧ୍ୟ ନାହିଁ। ଏମାନେ ଗୋମାତାର ସଂରକ୍ଷକ। ଏଇଥିରେ ସମୃଦ୍ଧ ଓଡ଼ିଶା ହବ 1936ରେ, 2036ରେ। ଏଇଥିରେ ବିକଶିତ ଭାରତ ହବ 2047ରେ। ଏବଂ ଅହମ୍ମଦାବାଦରେ, ଓଡ଼ିଶା କଥା କହିବି ତ, ଅହମ୍ମଦାବାଦରେ ଘୋଡ଼ା ଚଢ଼ିକି ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ବାହା ହେବାକୁ ଗଲା ବୋଲି ତାକୁ ଖଣ୍ଡାରେ ଆକ୍ରମଣ କଲା ହେଲା। ଆଉ ଆପଣମାନେ ଏଠି ବସି କହୁଛନ୍ତି ଗୁଜୁରାଟ ମଡେଲଟା ଓଡ଼ିଶାରେ ଲାଗୁ କରିବୁ, ଓଡ଼ିଶାରେ ଗୁଜୁରାଟ ମଡେଲ ଲାଗୁ କରିବୁ। ଗୁଜୁରାଟରେ ଯେମିତି ଉନ୍ନତି ହେଇଛି, ଆପଣମାନେ ଏଇଠି ସେମିତି ଉନ୍ନତି କରୁଛନ୍ତି। କେନ୍ଦ୍ରୀୟ ନେତାମାନେ ଆସିକି ଏଠି କହୁଛନ୍ତି। ଆପଣ ସାର୍ ଶୁଣିଥିବେ, ଆପଣ ଦରଦି ସାର୍, ଆପଣ ଶୁଣିଥିବେ।